କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ମାମଲାରେ ପୁଲିସ୍ର ନିଷ୍କ୍ରିୟତା ପ୍ରତିବାଦରେ ଆଜି 6 ଘଣ୍ଟିଆ କୋରାପୁଟ ବନ୍ଦ ପାଳନ କରୁଛି କଂଗ୍ରେସ। ଘଟଣାର 7 ଦିନ ପରେ ବି ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ବିଫଳ ହୋଇଛି ପୁଲିସ। ପୀଡ଼ିତାଙ୍କ ସମସ୍ତ ରିପୋର୍ଟ ଏବେ କ୍ରାଇମ୍ବ୍ରାଞ୍ଚ ହାତରେ, ତଥାପି ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ନ ପାରି ଖାଲି ହାତରେ କୋରାପୁଟରୁ ଫେରିଛି କ୍ରାଇମ୍ବ୍ରାଞ୍ଚ। ପୁଲିସ୍ର ବିଫଳତା ପ୍ରତିବାଦରେ ଆଜି କୋରାପୁଟ ବନ୍ଦ ପାଳନ କରାଯାଉଛି। ସମସ୍ତ ଦୋକାନ ବଜାର, ଯାନବାହନ, ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ, ସ୍କୁଲ କଲେଜ ବନ୍ଦ ରଖିବାକୁ ଆହ୍ୱାନ ଦେଇଛି କଂଗ୍ରେସ। ଛାତ୍ରୀ ଦୁଷ୍କର୍ମ ମାମଲା ନେଇ କଂଗ୍ରେସ ରାଜରାସ୍ତ କରିଦେଇଛି। 7 ଦିନ ବିତିଗଲା କିନ୍ତୁ କ୍ରାଇମ୍ବ୍ରାଞ୍ଚର ହାତ ଖାଲି। ବର୍ତ୍ତମାନ ଜୟପୁରରେ ଅଛନ୍ତି କଂଗ୍ରେସର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଓ ତାଙ୍କ ସମର୍ଥକ, ଓ ସେମାନେ ଆସି ରାସ୍ତା ଅବରୋଧ କରିଛନ୍ତି। ଆମେ ପ୍ରଥମେ ବୁଝିବା ଆଜି କେଉଁଭଳି ପରିସ୍ଥିତିରେ ସେମାନେ ଆରମ୍ଭ କରିଛନ୍ତି ଏ ରାସ୍ତା ଲୋକ, ଆଉ କେତେ ତାଙ୍କର ସଫଳ ହୋଇଛି। ଆଜି ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟି ଡାକରା ଦେଇଛି ବନ୍ଦ କରିବା ପାଇଁ, 7 ଘଣ୍ଟିଆ ବନ୍ଦ, 6ଟାରୁ ଘଣ୍ଟେ ଯାଏଁ। ଯେଉଁ 6ଟାରୁ ଘଣ୍ଟେ ଯାଏଁ ଯେଉଁ ପ୍ରକାର ପ୍ରତିକ୍ରିୟା ଆମେ ଦେଖୁଛୁ, ଯେ ଲୋକମାନେ ତାଙ୍କ ସ୍ୱଇଚ୍ଛାରେ ଦୋକାନ ବଜାର ସବୁ ବନ୍ଦ କରିଛନ୍ତି, ଗାଡ଼ି ଘୋଡ଼ା ସବୁ ବନ୍ଦ ହେଇଛି, ଆମେ ଯାହା ଭାବୁଛୁ ଏଇଟା ସମ୍ପୂର୍ଣ୍ଣ ସକ୍ସେସ୍, ଆଉ କଂଗ୍ରେସ ପାର୍ଟିକୁ ସମ୍ପୂର୍ଣ୍ଣ ସମର୍ଥନ ଦେଉଛନ୍ତି ଲୋକମାନେ। ଟାଉନ୍ କଂଗ୍ରେସ ସଭାପତି ଯାହା କହୁଥିଲେ ସେ ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ମିଳିଛି। ଅକୁଣ୍ଠ ଚିତ୍ତରେ ଜନସାଧାରଣ ତାଙ୍କୁ ସମର୍ଥନ କରିଛନ୍ତି ଏହି ମାମଲାରେ। ବର୍ତ୍ତମାନ ଆମ ସହିତ ଅଛନ୍ତି ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ସେ 7 ଦିନ ହେଲା ବିତିଲାଣି, କାହିଁକି ପୋଲିସ ହାତ ଖାଲି ଅଛି ସେହି ସମୟରେ ଟିକେ ପଚାରି ବୁଝି ଆସନ୍ତୁ। ଯେଉଁ ଦିନଠାରୁ ଦଳିତା ଧର୍ଷିତ ହୋଇଛି, ଧର୍ଷଣ ହୋଇଛି ସେ ଛାତ୍ରୀ, ସେଇ ଦିନଠାରୁ ହିଁ କଂଗ୍ରେସ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛି ଯେ ତାକୁ ନ୍ୟାୟ ମିଳୁ। ଏବଂ ଦୀର୍ଘ 7 ଦିନ ହୋଇଗଲା, 8 ଦିନ ହୋଇଗଲା, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଯିଏକି ମୁଖ୍ୟମନ୍ତ୍ରୀ ଘରୋଇ ବିଭାଗର ଦାୟିତ୍ୱ ରହିଛନ୍ତି, ସେ କୌଣସି ପରିପ୍ରେକ୍ଷୀରେ କଲ୍ପିଟକୁ ଧରୁନାହାନ୍ତି। ମୁଁ ଭାବୁଛି ଏଇଠେ ରାଜ୍ୟ ସରକାରଙ୍କର କିଛି ଗୋଟେ କ'ଣ ରହିଛି। କ୍ରାଇମ୍ବ୍ରାଞ୍ଚ ଆସିଲେ, କ୍ରାଇମ୍ବ୍ରାଞ୍ଚ ଏନକ୍ୱାରି କଥା କହିଲେ, କ୍ରାଇମ୍ବ୍ରାଞ୍ଚ ଆସିଲେ, ଆସିକରି 2 ଦିନ ବୁଲିଲେ ଏବଂ ଚାଲିଗଲେଣି। କ୍ରାଇମ୍ବ୍ରାଞ୍ଚ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ନାହାନ୍ତି, ଇଏ ଏକ ଦୁର୍ଭାଗ୍ୟ। ଏବଂ ତାଙ୍କର ବିଭିନ୍ନ ସଂଗଠନ ଆସିଥିଲା, ତାଙ୍କର ଦଳିତ ସଂଘ, ବିଜୁ ଜନତା ଦଳର ଦଳିତ ସେଲ୍ର ଚେୟାରମ୍ୟାନ୍ ବିଷ୍ଣୁ ଦାସ ପୂର୍ବତନ ମନ୍ତ୍ରୀ ଆସିଥିଲେ, ସିଏ ବି ରାଜି ହେଇକି ସିଏ ବି କହିଲେ ଯେ ଦଳିତା ପ୍ରତି ନିଶ୍ଚିତ ସେ ଅଞ୍ଚଳରେ ଯେଉଁ BSF କୋବ୍ରା ଅଛନ୍ତି ସେ ଅଞ୍ଚଳର ଝିଅ ଭଉଣୀର ଇଜ୍ଜତ ନେଉଛନ୍ତି, ଏକଥା ବି ସେ ଇଣ୍ଡାଇରେକ୍ଟଲି କହିଛନ୍ତି। ତାହିଁରେ ମୁଖ୍ୟମନ୍ତ୍ରୀଙ୍କର ଆଉ କୌଣସି ନୈତିକତା ନାହିଁ ଯେ ଏ ରାଜ୍ୟ ଚଲାଇବା ପାଇଁ, ଯାହାଦ୍ୱାରା କି ଦୀର୍ଘ 8 ଦିନ ପ୍ରମାଣିତ ହେଉଛି, ଦୀର୍ଘ 8 ଦିନ ହୋଇଗଲା, ଏମାନେ କୌଣସି ପକ୍ଷରେ ତଦନ୍ତ କରୁଛୁ, ତଦନ୍ତ କରୁଛୁ ଏପରି ଭାବରେ କେତେ ଦିନ ତାଙ୍କେ ତଦନ୍ତ କରିବେ, ଏକଥା ରାଜ୍ୟବାସୀଙ୍କୁ ସେ ଜଣାନ୍ତୁ। ମାସେ କି 2 ମାସ କି 5 ମାସ କି 5 ବର୍ଷ ପରେ ଆଙ୍କ ତଦନ୍ତ ସମାପ୍ତ ହେବ, ଏକଥା ସେମାନେ ଜଣାନ୍ତୁ। ଏବଂ ତା ସହିତ ଆମେ ଦାବି କରୁଛୁ ଯେ ପୀଡ଼ିତା ନାଁରେ 50 ଲକ୍ଷ ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରାଯାଉ। ପୀଡ଼ିତା ଯେଉଁମାନେ କଲ୍ପିଟ ଅଛନ୍ତି ସେ କଲ୍ପିଟକୁ ତୁରନ୍ତ ଗିରଫ କରାଯାଉ। ଏବଂ ସେ ଝିଅ ପାଠ ପଢ଼ିବା ପାଇଁ ଅନ୍ୟ ଗୋଟେ ହଷ୍ଟେଲରେ ଅଛି, ଅତି ଉଚ୍ଚମାନର ସ୍କୁଲରେ ତାଙ୍କୁ ହଷ୍ଟେଲ ଦେଇକରି ରାଜ୍ୟ ସରକାର ନିଜ ଅର୍ଥରେ ପଢ଼ାନ୍ତୁ। ସାର୍, ୟାପରେ ଯଦି କିଛି ଯଦି ଗିରଫଦାରୀ ନହେଲା ତାହେଲେ କଂଗ୍ରେସ କ'ଣ କରିବ? ୟାପରେ ଯଦି କିଛି ହେଲା ଅବିଭକ୍ତ କୋରାପୁଟ ଜିଲ୍ଲାଠୁ ଆରମ୍ଭ କରି ରାଜ୍ୟବ୍ୟାପୀ ଆମେ ଆନ୍ଦୋଳନ କରିବୁ। ଏଇ ଥିଲା ଆମ କୋରାପୁଟ ଜିଲ୍ଲାର ଜୟପୁର ସହର, ଯେଉଁଠିକି ତାରାପ୍ରସାଦ ବାହିନୀପତି ନିଜେ ଉପସ୍ଥିତ ରହି ବନ୍ଦକୁ ସଫଳ କରୁଛନ୍ତି। ଦେଖାଯାଉ, ସେ ତ ଧମକ ଦେଇଛନ୍ତି ଯେ ଆଗାମୀ ଦିନରେ ଗିରଫଦାରୀ ଯଦି ନହେଲା ତାହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବନ୍ଦ କରାଯିବ। ଜୟପୁରରୁ ଜଗତରଞ୍ଜନ ପାଣିଗ୍ରାହୀ, ETV News।